ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆଉ ଥରେ ମୋର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା, ଏ ନନ୍ଦୀ କିଏ? ନନ୍ଦୀ ମହାଦେବଙ୍କ ବାହନ କେମିତି ହେଲା? ଆସନ୍ତୁ ସେ ବିଷୟରେ ଜାଣିବା। ଆଶୁତୋଷ ମହାଦେବ ଶଙ୍କର, ତାଙ୍କ ବାହନ ନନ୍ଦୀ କ'ଣ ଆପଣ ଜାଣିଛନ୍ତି କି? କିଏ ଏଇ ନନ୍ଦୀ? ସେ କିପରି ମହାଦେବଙ୍କ ବାହନ ହେଲା? ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଏକଦା ମର୍ତ୍ତ୍ୟଲୋକରେ ଶିଲାକ ନାମକ ଏକ ତପସ୍ୱୀ ସର୍ବଦା ତପସ୍ୟାରେ ଲୀନ ରହୁଥିଲେ। ସେ ତପସ୍ୟା କରି କରି ଯୁବକର ବୃଦ୍ଧ ଅବସ୍ଥାରେ ଆସି ଉପନୀତ ହେଲେ। ବୃଦ୍ଧ ହେଲା ପରେ ଦିନେ ମୁନି ଶିଲାକ ଚିନ୍ତା କଲେ ଯେ ସେ ବୃଦ୍ଧ ହୋଇଗଲେଣି, ତାଙ୍କର କୌଣସି ସନ୍ତାନ ନାହିଁ। ମୃତ୍ୟୁ ପରେ ତାଙ୍କର ବଂଶର କ'ଣ ହେବ? ତାଙ୍କର ପିତୃ ଶ୍ରାଦ୍ଧ କିଏ କରିବ? ଏହା ଚିନ୍ତା କରି କରି ସେ ଦେବ ଇନ୍ଦ୍ରଙ୍କୁ ତପସ୍ୟା କରିଥିଲେ ଏବଂ ତାଙ୍କୁ ବର ସ୍ୱରୂପ ଦୀର୍ଘାୟୁ ପୁତ୍ର ମାଗିଥିଲେ। କିନ୍ତୁ ଇନ୍ଦ୍ର କହିଲେ, ଦୀର୍ଘାୟୁ ପୁତ୍ର ଦେବାର ଅଧିକାର ମୋର ନାହିଁ, କିନ୍ତୁ ମହାଦେବଙ୍କର ଇଚ୍ଛାରେ ସମ୍ଭବ ହୁଏ। ତୁମେ ମହାଦେବଙ୍କୁ ତପସ୍ୟା କର। ଏହା ଶୁଣି ମୁନି ଶିଲାକ ମହାଦେବଙ୍କୁ ତପସ୍ୟା କଲେ। ମୁନି ଶିଲାଙ୍କ ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ ମୁନିକୁ ଦର୍ଶନ ଦେଲେ ଏବଂ ବର ମାଗିବାକୁ କହିଲେ। ଏହା ଶୁଣି ମୁନି ଶିଲାକ ମହାଦେବଙ୍କୁ ଦୀର୍ଘାୟୁ ପୁତ୍ର ମାଗିଥିଲେ। ମହାଦେବ ମୁନିକୁ କହିଲେ ଯେ ତୁମର ଦୀର୍ଘାୟୁ ପୁତ୍ର ଦରକାର ନା ବୁଦ୍ଧିମାନ ଓ ତେଜସ୍ୱୀ ପୁତ୍ର ଦରକାର? ମୁନି ଶିଲାକ କହିଲେ, ତାଙ୍କୁ ବୁଦ୍ଧିମାନ ଓ ତେଜସ୍ୱୀ ପୁତ୍ର ଦରକାର। ମହାଦେବ ବର ସ୍ୱରୂପ ମୁନି ଶିଲାକକୁ ପୁତ୍ର ହିସାବରେ ନନ୍ଦୀ ମହାରାଜାଙ୍କୁ ଦେଇଥିଲେ ଏବଂ କହିଲେ, ଏଇ ପୁତ୍ର ତେଜସ୍ୱୀ ଓ ବୁଦ୍ଧିମାନ, କିନ୍ତୁ ଅଳ୍ପାୟୁ। ଏହା ଶୁଣି ମୁନି ଶିଲାକ ଦୁଃଖ ପ୍ରକାଶ କରିଥିଲେ। ଏହାପରେ ସମୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ନନ୍ଦୀ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଏବଂ ଶିବଙ୍କ ଭକ୍ତିରେ ଲୀନ ରହିଲା। କିନ୍ତୁ ମୁନି ଶିଲାକ ଚିନ୍ତାରେ ରହୁଥିଲେ। ତାଙ୍କର ଚିନ୍ତାର କାରଣ ନନ୍ଦୀ ଅଳ୍ପାୟୁ। ନିଜ ପିତାଙ୍କୁ ସର୍ବଦା ଚିନ୍ତାରେ ଦେଖି ନନ୍ଦୀ ତାଙ୍କ ପିତାଙ୍କ ଚିନ୍ତାର କାରଣ ଖୋଜିବାକୁ ଚେଷ୍ଟା କରୁଥିଲା ଏବଂ ଏକ ଦିନ ସେ ଏହା ଜାଣିବାକୁ ପାଇଲା ଯେ ସେ ହେଉଛି ଅଳ୍ପାୟୁ। ଏହା ଜାଣି ମଧ୍ୟ ମହାଦେବଙ୍କୁ ଆରାଧନା କଲା ଏବଂ ଏକ ଦିନ ନାରଦ ମୁନିଙ୍କୁ ପରାମର୍ଶ ଅନୁସାରେ ମହାଦେବଙ୍କୁ ତପସ୍ୟା କଲେ। ତାଙ୍କର ପୁଅର ତପସ୍ୟାରେ ନନ୍ଦୀ କିଶୋର ଅବସ୍ଥାରୁ ଯୁବକ ଅବସ୍ଥାରେ ଉପନୀତ ହେଲା ଏବଂ ଏହି ତପସ୍ୟାରେ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କଲା ଏବଂ ମହାଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ନନ୍ଦୀକୁ ଦେଖାଦେଲେ ଓ ବର ମାଗିବାକୁ କହିଲେ। କିନ୍ତୁ ମହାଦେବଙ୍କୁ ଦର୍ଶନ କରି ନନ୍ଦୀ ବ୍ୟାକୁଳ ହୋଇଯାଇଥିଲା। କିଛି କ୍ଷଣ ପରେ ନନ୍ଦୀ କହିଲା, ହେ ମହାଦେବ, ତୁମେ ତ ସବୁ ଜାଣିଛ। ତୁମ ଦୟାରୁ ମୋର ଜନ୍ମ ଏବଂ ମୁଁ ଅଳ୍ପାୟୁ, କିନ୍ତୁ ମୁଁ ତୁମ ସାନ୍ନିଧ୍ୟରେ ସର୍ବଦା ରହିବାକୁ ଚାହୁଁଛି ଏବଂ ତୁମର ସେବା କରିବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ମୋର ମୃତ୍ୟୁ ନ ହୋଇଛି। ଏହା ଶୁଣି ମହାଦେବ ଅତ୍ୟନ୍ତ ଖୁସି ହୋଇ ନନ୍ଦୀକୁ କୈଳାସକୁ ନେଇଥିଲେ ଏବଂ କହିଲେ, ତୁମେ ଆଜିଠାରୁ ମୋର ସାନ୍ନିଧ୍ୟ ଲାଭ କଲ। ମୁଁ ତୁମକୁ ଚିରଞ୍ଜୀବୀ ହେବାର ବର ଦେଉଛି ଏବଂ ମୋର ସେବାରେ ତୁମକୁ ମୋର ବାହନ ହିସାବରେ ସ୍ୱୀକାର କରୁଛି। ତୁମେ ସର୍ବଦା ମୋ ସେବାରେ ରହିବ। ତୁମକୁ ଏଇ ସଂସାର ମୋର ବାହନ ରୂପରେ ପୂଜା କରିବ। ଏହା ଶୁଣି ନନ୍ଦୀ ଖୁସିରେ ଏବଂ ନିଜର ସମ୍ପୂର୍ଣ୍ଣ ଜୀବନ ଶିବ ଭକ୍ତିରେ ନିୟୋଜିତ କରିଥିଲେ, ଯେଉଁଟି ଆମେ ଆଜି ମଧ୍ୟ ଦେଖିଥାଉ, ଆଗ ନନ୍ଦୀକୁ, ତାପରେ ମହାଦେବକୁ ପୂଜା କରେ। ପ୍ଲିଜ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।